ଆକାର ଆକାର ଯୋଗ କ ଆକାର କା ଖ ଆକାର ଖା ଗ ଆକାର ଗା ଘ ଆକାର ଘା ଚ ଆକାର ଚା ଛ ଆକାର ଛା ଜ ଆକାର ଯା ଝ ଆକାର ଝା ଟ ଆକାର ଟା ଠ ଆକାର ଠା ଡ ଆକାର ଡା ଢ ଆକାର ଢା ଣ ଆକାର ଣା ତ ଆକାର ତା ଥ ଆକାର ଥା ଦ ଆକାର ଦା ଧ ଆକାର ଧା ନ ଆକାର ନା ପ ଆକାର ପା ଫ ଆକାର ଫା ବ ଆକାର ବା ଭ ଆକାର ଭା ମ ଆକାର ମା ଅବର୍ଗୀୟ ଜ ଆକାର ଯା ର ଆକାର ରା ଲ ଆକାର ଲା ତାଲବ୍ୟ ଶ ଆକାର ସା ବୁଧ୍ନ୍ୟ ସ ଆକାର ସା ଦନ୍ତ ସ ଆକାର ସା ହ ଆକାର ହା କାମ କ ଆକାର କା ମ କାମ ଖ ଆକାର ଖା ଲ ଖାଲ ଗ ଆକାର ଗା ଦୀର୍ଘ ଇ ଗାଇ ଘ ଆକାର ଘା ଦନ୍ତ ସ ଘାସ ଚ ଆକାର ଚା ବୁଧ୍ନ୍ୟ ସ ଚାଷ ଛ ଆକାର ଛା ତ ଛାତ ଜ ଆକାର ଯା ଲ ଜାଲ ଝ ଆକାର ଝା ଲ ଝାଲ ଟ ଆକାର ଟା ଣ ଟାଣ ମ ଠ ଆକାର ଠା ମଠା ଡ ଆକାର ଡା ଲ ଡାଲ ଢ ଆକାର ଢା ଲ ଢାଲ ପ ଣ ଆକାର ଣା ପଣା ତ ଆକାର ତା ଲ ତାଲ କ ଥ ଆକାର ଥା କଥା ଦ ଆକାର ଦା ନ ଦାନ ଧ ଆକାର ଧା ନ ଧାନ ନ ଆକାର ନା ତାଲବ୍ୟ ସ ନାଶ ପ ଆକାର ପା ଲ ପାଲ ଫ ଆକାର ଫା ଲ ଫାଲ ବ ଆକାର ବା ସ ବାସ ଦନ୍ତ ସ ଭ ଆକାର ଭା ସଭା ମ ଆକାର ମା ଛ ମାଛ ଅବର୍ଗୀୟ ଜ ଆକାର ଯା ତ ଜାତ ର ଆକାର ରା ଜ ଆକାର ଯା ରାଜା ଲ ଆକାର ଲା ଜ ଲାଜ ଆ ତାଲବ୍ୟ ସ ଆକାର ସା ଆଶା ଭ ଆକାର ଭା ବୁଧ୍ନ୍ୟ ସ ଆକାର ସା ଭାଷା ଦନ୍ତ ସ ଆକାର ସା ପ ସାପ ହ ଆକାର ହା ତ ହାତ କ ଆକାର କା ମ ନା କାମନା ବ ଆକାର ବା ଦନ୍ତ ସ ନ ଆକାର ନା ବାସନା ଦନ୍ତ ସ ଆକାର ସା ଧ ନ ଆକାର ନା ସାଧନା ଅବର୍ଗୀୟ ଜ ଆକାର ଯା ତ ନ ଆକାର ନା ଯାତନା ପ ଆକାର ପା ବୁଧ୍ନ୍ୟ ସ ଆକାର ସା ଣ ପାଷାଣ ଦନ୍ତ ସ ଆକାର ସା ହ ଦନ୍ତ ସ ସାହସ ସ ମ ଆକାର ମା ନ ସମାନ ଦନ୍ତ ସ କ ଆକାର କା ଲ ସକାଲ ତାଲବ୍ୟ ସ ଆକାର ସା ଦନ୍ତ ସ ନ ଶାସନ ଦନ୍ତ ସ ର ଲ ଆକାର ଲା ସରଲା କ ମ ଆକାର ମା ର କମାର ବ ର ଡ଼ ଆକାର ଡ଼ା ବରଡ଼ା ଡ଼ ଆକାର ଡା ମ ର ଆକାର ରା ଡାମରା ପ ଆକାର ପା କ ଲ ଆକାର ଲା ପାକଲା କ ଲ ର ଆକାର ରା କଲରା ଉ ପ ବ ଆକାର ବା ସ ଉପବାସ ଅ ବ କ ଆକାର କା ବୁଧ୍ନ୍ୟ ସ ଅ ବ କ
ଆକାର କା ତାଲବ୍ୟ ସ ଅବକାଶ। ଐ ର ଆକାର ରା ବ ତ ଐରାବତ। ନ ଆକାର ନା ର ଆକାର ରା ୟ ଣ ନାରାୟଣ। ନ ଆକାର ନା ଗ ସ ଆକାର ସା ପ ନାଗ ସାପ। ପ ଆକାର ପା ଠ ପାଠ ପଢ଼ ପଢ଼ ପାଠ ପଢ଼। ନ ଖ ନଖ କ ଆକାର କା ଟ କାଟ ନଖ କାଟ। ଜ ଆକାର ଯା ମ ଆକାର ମା ଜାମା। ଦନ୍ତ ସ ଫ ଆକାର ଫା ସଫା। ର ଖ ରଖ ଜାମା ସଫା ରଖ। ବ ଆକାର ବା ପ ଆକାର ପା ବାପା। ଭ ଆକାର ଭା ଇ ଭାଇ। କ ଥ ଆକାର ଥା କଥା। ମ ଆକାର ମା ନ ମାନ। ବାପା ଭାଇ କଥା ମାନ। ତ ତ ଲ ଆକାର ଲା ତତଲା। ଭ ଆକାର ଭା ତ ଭାତ। ଖ ଆକାର ଖା ଓ ଖାଅ ତତଲା ଭାତ ଖାଅ। ଦନ୍ତ ସ ଆକାର ସା ତ ସାତ। ବ ଆକାର ବା ର ବାର ସାତ ବାର। ପ କ ଆକାର କା ପକା। ଗ ଆକାର ଗା ର ଗାର ପକ୍କା ଗାର। ବ ଆକାର ବା ର ବାର। ମ ଆକାର ମା ସ ମାସ ବାର ମାସ। କ ର କର। ଚ ଆକାର ଚା ବୁଧନୀୟ ସ ଚାଷ କର ଚାଷ। ତ ଆକାର ତା ର ଆକାର ରା ଭ ର ଆକାର ରା ତାରା ଭରା। ଆ କ ଆକାର କା ତାଲବ୍ୟ ସ ଆକାଶ ତାରା ଭରା ଆକାଶ। ଗ ଛ ଥ ର ଗଛ ଥର। ବ ତ ଆକାର ତା ଦନ୍ତ ସ ବତାସ। ଚ ଆକାର ଚା ବୁଧନୀୟ ସ କର ଚାଷ କର। ଧ ଆକାର ଧା ନ ଧାନ। କ ଆକାର କା ଟ କାଟ ଧାନ କାଟ। ଚ ଆକାର ଚା ଲ ଚାଲ। ଭ ଆକାର ଭା ଇ ଭାଇ। ଭ ଲ ଭଲ। ବ ଆକାର ବା ଟ ବାଟ ଚାଲ ଭାଇ ଭଲ ବାଟ। ମ ନ ମନ। ଲ ଗ ଆକାର ଗା ଇ ଲଗାଇ। ପ ଆକାର ପା ଠ ପାଠ ପଢ଼ ପଢ଼ ମନ ଲଗାଇ ପାଠ ପଢ଼। ଦନ୍ତ ସ ଦ ଆକାର ଦା ସଦା। ଅ ଲ ସ ଅଲସ। ବ ଆକାର ବା ଟ ବାଟ। ଛ ଆକାର ଛା ଡ଼ ଛାଡ଼ ସଦା ଅଲସ ବାଟ ଛାଡ଼।